नमस्कार, स्वागत कर मतांतर को मुनिलिमा। आज आम आलोचना करवा सीमा टपुची कोरोना, कारण दिनक दिन कोरोनार ग्राफ बढ़ी चली। जो भी भाव में दिनक पॉजिटिव संख्या आसूँ, खास कर जो भाव में बर्तमान रेलवे स्टेशन कहतु एयरपोर्ट कहतु जो यात्री मैंने आसर जो पॉजिटिव संक्रमित देखा मिली, राज्य सरकार चिंता बढ़ी। खाली राज्य सरकार नुहे, जो आप देश कथ कह देश में हठात मात्रा कोरोनार संक्रमण बढ़िया लगी, यहाँ कौन द्वितीय लहर एटा कौन आम जहाँ कहते विशेषज्ञ सेकेंड वेव यार कारण निराकरण एवं आम कि भाव में सजग रहा ए संपर्क में अधिक आलोचना करने आम साथ रही डॉक्टर नीरज मिश्र स्वास्थ्य विशेषज्ञ। और खास कर चिंता बढ़ोच वर्तमान एवं सीमा सीमार जो भी भाव में कारण पड़ोसी राज्य में जो भाव में कोरोना बढ़ी चलती तार प्रभाव आम राज्य सीमार पड़े मानते सीमावर्ती जिलागुड़िक तेणु से भाव में कोरोना को कंट्रोल को अणा जापर से संपर्क में आलोचना करने आम साथ रही डॉक्टर संजीव मिश्र एवं आम साथ आम प्रतिनिधि रही बरगढ़ रही मनीष शर्मा रही साथ समस्त स्वागत करुच्छे आलोचना को। तेज डॉक्टर मिश्र नीरज मिश्र अम से रही आलोचना आरंभ करी। डॉक्टर मिश्र कौन कहे कारण देखो जो भाव में द्वितीय लहर आसी द्वितीय लहर जो क्षिप्र बेगे संक्रमित करके तेणु लोक मित्र गोटे भय सृष्टि ये जो द्वितीय लहर में कौन स्पेसीफाए कौन अच्छी जोटा कि लोक मैंने जापार ना वो संक्रमित हो जाते। प्रथम है द्वितीय लहर तो निश्चय यहाँ केवे आसला एक्चुअली आम केयरफुल प्रथम रहिबार थिला टिके ढिला पड़ जाइए। द्वितीय लहर आम देखिए दुई तीन टा कारण अच्छे गोटे तो है आम कोविड एप्रोप्रिएट बिहेवियर को मानिले ना से आम दूर रही। द्वितीय कथा है आम सब गुड़ा ओपन हो गला, इकोनोमी ओपन हो गला, क्लासेस खोलीगला, आपणकर सब बार मानने रेस्टोरेंट सब मल मूवी हल से सब खोलीगला, तेणु क्लोज कंग्रिगेसन लोक मानला म्यारेज पार्टी फंक्शन गुड़ाक खोलीगला तेणु से लोक गैदरिंग है तेणु से गोटे बड़ कारण जोटा कि आम केसेस बढ़ला। सेकेंड है आम जो म्यूटेंट स्ट्रेन आज ही खबर आसीजे पंजाब रे 80% केसेस है यूके स्ट्रेन भावंतु सीटा मान जोटा कि ऑलरेडी मानने यूके एवं पूरा एंटायर यूरोप समस्त हैरान कर यूके स्ट्रेन से बर्तमान पंजाब रे 80% केसेस देखा जाए। आहरी किसी म्यूटेंट स्ट्रेन जोटा कि स्पेसिफिक वैरायटी अच्छी जोटा कि ऑलरेडी आमर महाराष्ट्र रे देखा गला 20-30% केसेस छोड़ा होते लगुच मेजोरीटी केस गोटे म्यूटेंट स्ट्रेन कि सेटा को एबे भी जदि मेजोरीटी नहीं आगो को मेजोरीटी निश्चय हो सेटा गोटे कारण गोटे होची के केसेस बढ़िवार। आ तृतीय कथा है वेनिंग इम्यूनिटी आमर प्रथम वेव जो आसाला से पिक करता एवं 6-7 मास तेणु 7 मास बेलू आम इम्यूनिटी लेवल टी कमी आसला तेणु इम्यूनिटी लेवल कमी आसला बेलू से गोटे पसबिलिटी कि जो म्यूटेंट स्ट्रेन जोड़ा कि पावरफुल जोड़ा कि मोर रैपिडली स्प्रेड कर इम्यून सिस्टम को बाइपास कर कैपेसिटी अच्छी तेणु लो इम्यून लेवल इम्यूनिटी लेवल बेलू से अफेक्ट कर संभावनाटा बढ़ जाए। ये तीन टा प्रमुख कारण कि नंबर अफ केसेस बढ़ी चलती। किंतु डॉक्टर मिश्र आम तो सब जिन मानने एमती संक्रमण हम बोली तो सब बंद कर पारानी कारण आप जानते मत देखी कि जो भाव में लॉकडाउन सटडाउन लोके प्रभावित हेले जीवन जीविका सबकि ठप हो गला बाहर मत विदेश जमी भारतीय मैंने जो रही प्रवासी मैंने फेरी आसे आम देश में अलग राज्य में जो रही आम राज्य को फेरी आसे तेणु जो भाव में गोटे प्रक्रिया रही है धीरे धीरे स्वाभाविक हाक गला बेलू द्वितीय लहर कौटना कौटि लोकों मेरुदंड मानते प्रभाव पकोच लोकों मेरुदंड तेणु आम तो कोरोना को आखि आगे रखी सब बंद करें सत्ता भितर ही आमको सचेतन रहा आप कहे ढिला पड़गला आम कहीं ढिलापड़ा अपने कौन पर ढिला पड़गले जो कटक रही आम बलबत्तर कहीं रखिले सब खोल सत्य भी गोटे है लोक मैंने दिन धरी जो बलबत्तर कटक भितर रही धीरे धीरे देह सुहा जेहेतु नंबर ऑफ केसेस कमी गला लोकों डर छाड़गला भाविले मैंने कोरोना चलीगला कोरोना कमीगला तेणु से मैंने आग भाया मानले ना से गोटे बड़ कारण हो पाए। द्वितीय कारण जोटा पंजाब से मेजोरीटी जो आम सर्ज है से तीन चार कारण गोटे है लार्ज मैरेज गैदरी जोटा एटी भी आम हो द्वितीय तार कहला जो गोटे पॉलिटिकल गैदरिंग बड़ बड़ जोटा कि एवं बैन कर देते पंजाब चीफ मिनिस्टर बहुत भल स्टेप कर मोर आमर मुख्यमंत्री की मानने अनुरोध कि से यहाँ को पॉलिटिकल गैदरिंग टाक टोटाली बैन करूँ टोटाल पॉलिटिकल रिलीजियस सोशल गैदरिंग के बैन नक आगे यहाँ स्प्रेड कर कहीं स्प्रेडा हो इंडोर एनवायरमेंट कि क्लोज कंग्रिगेसन गुड़े लोक स्प्रेडटा रैपिड होती आपड़ रास्त चली गले रास्त गाड़ी गले रोगटा आपको हम ना
ତେଣୁ ଯେତେ ପର୍ଯ୍ୟନ୍ତ ଆମର ବନ୍ଦ ସେଟା ଦରକାର ନାହିଁ, ଆମର ବନ୍ଦରେ ଆପଣ ରାସ୍ତାରେ ଲୋକମାନଙ୍କୁ ଗାଡ଼ିରେ ବନ୍ଦ କରିବା ଦରକାର ନାହିଁ, କିନ୍ତୁ ଲାର୍ଜ ପବ୍ଲିକ ଗ୍ୟାଦରିଂ ଗୁଡ଼ା ଯେଉଁଠି ବି ଯେକୌଣସି ହଉ, ମନ୍ଦିରରେ କ'ଣ ଏଣ୍ଟ୍ରି ଦରକାର, ମନ୍ଦିରରେ ଏଣ୍ଟ୍ରି ଗୁଡ଼ାକୁ ବନ୍ଦ କରିଦିଅନ୍ତୁ। ଆଜି ଯାଉ ଗୋଟେ ଭଲ ଡିସିସନ୍ ନେଇଛନ୍ତି, 9th ଆଉ 11th କ୍ଲାସ୍ ସ୍କୁଲକୁ ବନ୍ଦ କରିଦେଇଛନ୍ତି, ସେମାନଙ୍କର ଆଟଲିଷ୍ଟ ଅନଲାଇନ୍ କ୍ଲାସେସ୍ ହଉ, ସେମିତି ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଗୁଡ଼ା ହଉ, ଏବଂ ଅନ୍ୟ ଯେଉଁଗୁଡ଼ା ସବୁ ଗ୍ୟାଦରିଂ ଯେଉଁଗୁଡ଼ା ସବୁ ହୋଇପାରୁଛି ଲୋକଙ୍କର ଇଣ୍ଡୋର ଗ୍ୟାଦରିଂ, ସେଗୁଡ଼ାକୁ ସବୁ ବନ୍ଦ କରିବାକୁ ପଡ଼ିବ। ସେଟାକୁ ଯଦି ବନ୍ଦ ନ କରିବା ଏବେଠୁ ଯଦି, ତାହେଲେ ଆମର ମହାରାଷ୍ଟ୍ର ଯେଉଁ ଅବସ୍ଥା ହେଇଛି ସେଟାକୁ ଆମର ଖୁବ୍ ଶୀଘ୍ର ହେବାର ସମ୍ଭାବନାଟା ଅଛି। ନିହାତି ଭାବରେ ଆମ ସହିତ ଆଲୋଚନା କରିବା ମଧ୍ୟ ରହିଛନ୍ତି ଡକ୍ଟର ସଞ୍ଜୀବ ମିଶ୍ର ରହିଛନ୍ତି। ଡକ୍ଟର ସଞ୍ଜୀବ ମିଶ୍ର, ଚିନ୍ତା ବଢ଼ୁଛି ବର୍ତ୍ତମାନ ସୀମାବର୍ତ୍ତୀ ଅଞ୍ଚଳ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ପଡ଼ୋଶୀ ରାଜ୍ୟରେ କରୋନା ହୁଏ ବଢ଼ିବା ଲାଗିଛି, ତାର ପ୍ରଭାବ ଆମର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମିଳୁଛି, ଖାସ କରି ବର୍ଡ଼ର ପଶ୍ଚିମ ଓଡ଼ିଶାରେ ଆପଣ ଦେଖୁଥିବେ ସ୍ଥିତି କି କିଭଳି ଭାବରେ କରୋନା ସଂକ୍ରମଣ ବଢ଼ିଛି। ସୁନ୍ଦରଗଡ଼ରେ ଆଜି ଗୋଟେ ଦିନରେ 147 ପଜିଟିଭ କେସ୍ ଆସିଛି। ଡକ୍ଟର ମିଶ୍ର, ଆପଣ ଡକ୍ଟର ସଞ୍ଜୀବ, ଆପଣ ଆକୁ କେମିତି ଦେଖୁଛନ୍ତି, କେମିତି ଆମେ ଆକୁ କଣ୍ଟ୍ରୋଲକୁ ଆଣିବା, ଏ ଯେଉଁ ବଢ଼ୁଥିବା ସଂକ୍ରମଣ ପରେ କେମିତି ବ୍ରେକ୍ ଲାଗିବ? ନାଇଁ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ କି ଗୋଟିଏ ଦିନରେ ବହୁତ ସଂଖ୍ୟାରେ ଆମର ନୂଆ କେସେସ୍ ଆଜି ଦେଖିବାକୁ ଆମେ ପାଇଛୁ, ଏବଂ ଏଇ ଜିନିଷକୁ କଣ୍ଟ୍ରୋଲ କରିବାକୁ ହେଲେ ଯାହା ଆମର ପୁରୁଣା ସବୁ ହତିଆର ଥିଲା, ଯେଉଁ ଟୁଲ୍ସ ମାନେ ଆମେ ୟୁଜ୍ କରିଥିଲୁ, ସେଇ ଟୁଲ୍ସ ମାନଙ୍କୁ ହିଁ ୟୁଜ୍ କରିବାକୁ ପଡ଼ିବ। ଯେଉଁ ଆମର ନାଇଟ୍ କର୍ଫ୍ୟୁକୁ ଟିକେ ବଳବତ୍ତର କରିବାକୁ ପଡ଼ିବ, ତାପରେ ଡେ ଟାଇମ୍ରେ ଆମର ଯେଭଳି ଭାବରେ ଏଇ ଲାର୍ଜ କଂଗ୍ରିଗେସନ୍ ନ ହେବ, ଯେମିତି ସାର୍ କହୁଥିଲେ କି ପଲିଟିକାଲ ଗ୍ୟାଦରିଂ ହଉ, ଅନ୍ୟ ମିଟିଂ ହଉ, ତାପରେ ଏବେ ଆମର ଏକ୍ଜାମ୍ ସିଜନ୍ ଆରମ୍ଭ ହେଇଯାଇଛି, ୟୁନିଭର୍ସିଟି ମାନଙ୍କର ଏକ୍ଜାମ୍ ଚାଲିଛି, ମେଟ୍ରିକୁଲେସନ୍ର ଏକ୍ଜାମ୍ ହେବ, ସେମାନେ ଗୋଟେ କ୍ଲୋଜ୍ ସ୍ପେସ୍ ଭିତରେ ପରୀକ୍ଷାପତ୍ର ଦେବେ, ସେ ସବୁ ଜିନିଷକୁ ଆମକୁ ବ୍ୟାନ୍ କରିବାକୁ ପଡ଼ିବ ଫର୍ ଦି ଟାଇମ୍ ବିଂ। ଆଉ ଯେତେ ଜିନିଷ ହେଇପାରିବ ଅନଲାଇନ୍ରେ ଟିଚିଂ ଏବଂ ଅନଲାଇନ୍ରେ ଏକ୍ଜାମ୍ଟା କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା ଲୋକମାନଙ୍କ ମଧ୍ୟରେ ପୁଣି ସଚେତନତାକୁ ଆଉ ଥରେ ଫେରାଇ ଆଣିବାକୁ ପଡ଼ିବ। ଏ କୋଭିଡ୍ ସେକେଣ୍ଡ ୱେଭ୍ କେତେ ଭୟାବହ ଭାବରେ ବଢ଼ୁଛି, ସେଇଟା ଲୋକମାନଙ୍କ ହୃଦୟଙ୍ଗମ ଯଦି ହେବ, ତାହେଲେ ପୁଣି ସେମାନେ ମାସ୍କ ପିନ୍ଧିବେ, ହାତ ସାନିଟାଇଜ୍ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଯଦି ସେମାନେ ଏଇ ତିନିଟା ଜିନିଷ ଲୋକମାନଙ୍କ ଭିତରେ ଆମେ ଆଣିପାରିବା, ତାହେଲେ ଆମେ ଏଇ କରୋନାର ଦ୍ୱିତୀୟ ୱେଭ୍କୁ ଅଟକାଇ ପାରିବା। କିନ୍ତୁ ମୋତେ ଟିକେ ମୁସ୍କିଲ ଲାଗୁଛି ଏଇ ସେକେଣ୍ଡ ୱେଭ୍କୁ ଦେଖିଲା ବେଳକୁ, କାରଣ ଯେତେବେଳେ ପ୍ରଥମ ୱେଭ୍ ହେଇଥିଲା ତା ଆଗରୁ ଭାରତ ପ୍ରିପେୟାର ହେଇଯାଇଥିଲା, ଏବଂ ସେ ସମୟରେ ଆମର ଅଲରେଡ଼ି ସଟ୍ଡାଉନ୍ ଏବଂ ଲକ୍ଡାଉନ୍ ଆରମ୍ଭ ହେଇଯାଇଥିଲା ୱେଭ୍ ପିକ୍ କରିବା ଆଗରୁ, ସେଥିପାଇଁ ଆମର ପିକ୍ଟା ବହୁତ ସ୍ଲୋରେ ହେଇଥିଲା, କିନ୍ତୁ ଏବେ ତ ପିକ୍ଟା ବହୁତ ଷ୍ଟିପ୍ଲି ହେଲାଣି। ତେଣୁ ମୋତେ ଟିକେ ଆଶା କମ୍ ଦିଶୁଛି ଯେ ଆମେ ୱେଭ୍କୁ କଣ୍ଟ୍ରୋଲ କରିପାରିବା ଭଳି। ଡକ୍ଟର ସଞ୍ଜୀବ, କାରଣ ଦେଖନ୍ତୁ ଯେଉଁଭଳି ଭାବରେ ଲୋକ ଆଫେକ୍ଟେଡ଼ ହେଲେ ବି ଏବଂ ଭୟ ବି ଗୋଟେ ଆସିଲାଣି କି ଯେହେତୁ କିଛି ଜାଗାରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଆସିଗଲାଣି, ମାନେ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳଙ୍କୁ କି ସେମାନେ ସ୍ଥିତି ଦେଖି ମଧ୍ୟ ମାନେ ପଦକ୍ଷେପ ନେବେ। ଅନ୍ୟପଟେ ଦେଖନ୍ତୁ ନାଇଟ୍ କର୍ଫ୍ୟୁ ମଧ୍ୟ ଫେରିଲାଣି, ତେଣୁ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ସେ ଯେଉଁ ପରିସ୍ଥିତି ଦେଇ ଗତି କରୁଥିଲେ ସଟ୍ଡାଉନ୍ ଲକ୍ଡାଉନ୍ ଭିତରେ ଯେଉଁଭଳି ଭାବରେ ଜୀବନ ଜୀବିକା ମାନେ ଭାଙ୍ଗି ପଡ଼ିଲା ଲୋକଙ୍କ ଭିତରେ, ସେ ଭୟ ବି ଆସିଲାଣି, ତେଣୁ କଣ୍ଟ୍ରୋଲକୁ ତ ଆସିବା ବହୁତ ଜରୁରୀ। ଆପଣଙ୍କୁ କ'ଣ ଲାଗୁଛି କି କେବଳ ପଡ଼ୋଶୀ ରାଜ୍ୟରେ ଯେହେତୁ ସଂକ୍ରମଣ ବଢ଼ୁଛି ସେଥିପାଇଁ ଆମର ଏହାର ପ୍ରଭାବ ଆମ ଓଡ଼ିଶାରେ ଦେଖିବାକୁ ମିଳୁଛି ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ, ନା ଅପଛରେ ଆଉ କିଛି କାରଣ ଆପଣ ଦେଖୁଛନ୍ତି? ନା, ଡେଫିନେଟଲି ପଡ଼ୋଶୀ ରାଜ୍ୟରୁ ହିଁ ଆସିଛି। ଯେଭଳି ସାର୍ କହୁଥିଲେ କି ପଞ୍ଜାବରେ 80% ଯଦି ୟୁକେ ଷ୍ଟ୍ରେନ୍, ତାହେଲେ ଆମର ଯେଉଁ ଇଣ୍ଟରନ୍ୟାସନାଲ ବିମାନବନ୍ଦର ମାନେ ରହିଛି ସେ ଜାଗାରେ କୌଣସି ନା କୌଣସି ଜାଗାରେ ଆମର ଲ୍ୟାପ୍ସ ହେଇଛି। କୋଭିଡ଼ ପ୍ରଥମ ଥର କୋଭିଡ଼ ହେଲା ପରେ ଆମେ ଆମର ସରକାରଙ୍କ ଏଇ ଜିନିଷଟାକୁ ଗୁରୁତର ସହିତ ନେଇକି ସବୁ ପେସେଣ୍ଟ ଯେତେ ଇଣ୍ଟରନ୍ୟାସନାଲ ପେସେଣ୍ଟ ଆସୁଛନ୍ତି ସେମାନଙ୍କର RT-PCR ଟେଷ୍ଟ କରାଯିବାର ଆବଶ୍ୟକତା ରହିଥିଲା ଯେତେବେଳେ ସେମାନେ ଆସୁଥିଲେ ଦେଶକୁ। ତେଣୁ ସେମାନେ ଆସିଛନ୍ତି, ଆସିକରି ତାଙ୍କର ମ୍ୟୁଟେଣ୍ଟ ଷ୍ଟ୍ରେନ୍କୁ ସ୍ପ୍ରେଡ୍ କରିଦେଇଛନ୍ତି। ସେହିଭଳି ଭାବରେ ଆମର ପଡ଼ୋଶୀ ରାଜ୍ୟରୁ ଆମ ପାଖକୁ ସେଇଟା ସ୍ପ୍ରେଡ୍ ହେଇସାରିଲାଣି। ତେଣୁ ଥରେ ଆସିଗଲା ମାନେ ତାପରେ ଆମ ଭିତରେ ହିଁ ଏଇଟା ସ୍ପ୍ରେଡ୍ ହେବ। ଏଇ ଜିନିଷ କଣ୍ଟ୍ରୋଲ କରିବାଟା ମୁସ୍କିଲ, ଏଥିପାଇଁ କି ଲୋକମାନଙ୍କ ଭିତରେ ସଚେତନତା ନିହାତି ଭାବରେ ବହୁତ କମିଗଲାଣି। ଆମର କୋଭିଡ଼ ହସ୍ପିଟାଲ ସଂଖ୍ୟା ମଧ୍ୟ ବହୁତ କମିଗଲାଣି, ତେଣୁ ଏଇ ସଂଖ୍ୟାଟା ଯଦି ବେଶୀ ବଢ଼େ ତାହେଲେ ଆମର ବେଡ଼୍ର ମଧ୍ୟ ଅସୁବିଧା ହେଇପାରେ ଏବଂ ଡେଥ୍ ମଧ୍ୟ ଅଧିକ ହେଇପାରେ। ପ୍ରଥମ ୱେଭ୍ ତୁଳନାରେ ଏଥର ଡେଥ୍ର ଚାନ୍ସେସ୍ ମଧ୍ୟ ଅଧିକ ହେଇପାରେ, କାରଣ ଯେହେତୁ ଆମର ହସ୍ପିଟାଲ ମାନେ ଏବେ କମିଗଲାଣି କୋଭିଡ଼ ହସ୍ପିଟାଲ ମାନେ। ନିହାତି ଭାବରେ, ତେଣୁ କେଉଁଠି ନା କେଉଁଠି ସରକାର ଯେଉଁ କୋଭିଡ଼ ପରିଚାଳନା କରୁଥିଲେ ଏବଂ ଯେଉଁ କୋଭିଡ଼ ହସ୍ପିଟାଲ ରହିଥିଲା, ଟେଷ୍ଟିଂ ବଢ଼ାଯାଇଥିଲା, କିନ୍ତୁ ତାହା ଯେଉଁ ହଠାତ୍ ମାତ୍ରାରେ କମିଗଲା ଏବଂ ଏବେ ଯେଉଁ କରୋନା ସଂକ୍ରମଣ ଆସିଲାଣି, ତେଣୁ କୁହାଯାଉଛି ବା ବିଶେଷଜ୍ଞ କହୁଛନ୍ତି କି ଟେଷ୍ଟିଂ ଯେହେତୁ କମିଥିଲା, ପଜିଟିଭ୍ ସଂଖ୍ୟା ସାମ୍ନାକୁ ଆସୁନଥିଲା, ତେଣୁ ଏବେ ଟେଷ୍ଟିଂ ବଢ଼ାଯିବାର ଆବଶ୍ୟକ ରହିଛି। ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ଟ୍ରେସିଂ, ଏ ତିନିଟି ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେବେ ଆମେ ଯେଉଁ ସୀମାବର୍ତ୍ତୀ କଥା କହୁଛେ କି କିଭଳି ଭାବରେ ପ୍ରଭାବିତ ହେଉଛନ୍ତି ଲୋକ ଏବଂ ଲୋକଙ୍କ ଭିତରେ କରୋନାକୁ ନେଇ କେତେ ଭୟ ରହିଛି, କେତେ ସଂକ୍ରମିତ ଅଛନ୍ତି, ଝାରସୁଗୁଡ଼ାରେ ରହିଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ।
ମଲ୍ଲିକ ରହିଛନ୍ତି। ସୁରେନ୍ଦ୍ର, ଝାରସୁଗୁଡ଼ାର ସ୍ଥିତି କ'ଣ ଏବଂ ଯାହା କୁହାଯାଉଛି କି ଛତିଶଗଡ଼ ଯେହେତୁ ପଡ଼ୋଶୀ ସେଠି ପଡ଼ୋଶୀ ରାଜ୍ୟ ସେଠି ଯେଉଁଭଳିଆରେ କରୋନା ବଢ଼ିବା ଲାଗିଛି ତାର ପ୍ରଭାବ ଦେଖିବାକୁ ମିଳିଛି ଝାରସୁଗୁଡ଼ାରେ, କାରଣ ଏୟାରପୋର୍ଟ ରହିଲା, ରେଲୱେ ଷ୍ଟେସନ କହିଲା, ମୁମ୍ବାଇରୁ ସିଧାସଳଖ ଆସୁଛନ୍ତି ଲୋକେ, ତେଣୁ କେଉଁଠି ନା କେଉଁଠି ତାର ପ୍ରଭାବ ବି ଦେଖିବାକୁ ମିଳିଛି। ତ ସ୍ଥିତି କ'ଣ ରହିଛି ବର୍ତ୍ତମାନ ଝାରସୁଗୁଡ଼ାରେ ସୁରେନ୍ଦ୍ର? ଦେଖନ୍ତୁ ନୀଳିମା, ଏହା ଭିତରେ ଯେହେତୁ ରାୟପୁରକୁ ଲକଡାଉନ ଘୋଷଣା କରା ସରିଛି, ତ ଝାରସୁଗୁଡ଼ାକୁ ଆଜି ଦିନିକିଆ ଗସ୍ତରେ ଆସିଥିଲେ ଡେଭଲପମେଣ୍ଟ କମିଶନର ତଥା SRC ପ୍ରଦୀପ ଜେନା। ଆମେ ଏ ନେଇକରି ତାଙ୍କୁ ପଚାରିଥିଲୁ, ଯେହେତୁ ଛତିଶଗଡ଼ରେ ହୁ ହୋଇକି କରୋନା ବଢ଼ୁଛି, ଏ ନେଇକରି ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ଦେବେ ନିଆଯାଉଛି ଏବଂ ଆଗାମୀ ଦିନରେ ଲକଡାଉନ ହେଲେ ଓଡ଼ିଶାରେ ଘୋଷଣା ହେଇପାରେ କି ବୋଲି ଆମେ ପଚାରିଥିଲୁ, କିନ୍ତୁ ସେ ବର୍ତ୍ତମାନ ସେଆକୁ ଖଣ୍ଡନ କରିଥିଲେ। ଯେଉଁଟା ତମେ ସେନ୍ସିଟିଭ ଡିଷ୍ଟ୍ରିକ୍ଟ ଅଛି, ଯେଉଁଟା ଛତିଶଗଡ଼ ସୀମାନ୍ତ ଲାଗିକି ରହିଛି, ଯେଉଁ କରୋନା ବଢ଼ୁଛି ସେଠି ବର୍ତ୍ତମାନ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଘୋଷଣା କରିଥିଲେ ବୋଲି କହିଥିଲେ, ଅପରପକ୍ଷେ ବର୍ତ୍ତମାନ ଏବଂ ସେ ହେଲେ ନିଜେ ଉଦ୍ବେଗ ପ୍ରକାଶ କରିଥିଲେ, ଯେହେତୁ ଛତିଶଗଡ଼ରେ କରୋନା ସଂଖ୍ୟା ବଢ଼ୁଛି ଏବଂ ବର୍ତ୍ତମାନ ଛତିଶଗଡ଼ରେ କରୋନା ବେକାପ ହୋଇସାରିଲାଣି। ମୋ ପାଖରେ ଯାହା ତଥ୍ୟ ଅଛି, ଗତ 7 ଦିନ ଭିତରେ କେବଳ ଛତିଶଗଡ଼ରେ 41,645 କରୋନା ସଂକ୍ରମିତ ଚିହ୍ନଟ ହେଇଥିବାବେଳେ ଓଡ଼ିଶାରେ 3,730 କରୋନା ସଂକ୍ରମିତ ଚିହ୍ନଟ ହେଇଛନ୍ତି। କେବଳ ଯଦି ଆମେ ଯଦି ରାୟପୁରର କଥା କହିବା, 7 ଦିନରେ 12,040 କୋଭିଡ ସଂକ୍ରମିତ ଚିହ୍ନଟ ହେଇଛନ୍ତି। କିନ୍ତୁ ଯେହେତୁ ରାୟପୁର ଉପରେ ସମଗ୍ର ପଶ୍ଚିମ ଓଡ଼ିଶା ନିର୍ଭର କରୁଛି ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ନିର୍ଭର କରୁଛି, ସେଥି ଭାବେ ପଶ୍ଚିମ ଓଡ଼ିଶା ପାଇଁ ବର୍ତ୍ତମାନ ଆଜିଠୁ ପୋଲିସ ପେଟ୍ରୋଲିଂ ହେଲେ କଡ଼ାକଡ଼ି କରାଯାଇଛି, ଯେଉଁ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଛି ଆଜିଠୁ। ଆପଣ ଦେଖୁଥିବେ ଆମ ପଛପଟେ ହିଁ ଦେଖୁଛନ୍ତି କେମିତି ପୋଲିସ ଫୋର୍ସ ଏଇଟା ଆମେ ଅଛୁ ଅଫିସ ନିକଟରେ, ସେମାନେ କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ଯେଉଁମାନେ ବି ମାସ୍କ ପିନ୍ଧି ନାହାନ୍ତି କିମ୍ବା ହେଲମେଟ୍ ପିନ୍ଧି ନାହାନ୍ତି ଏବଂ ସାମୁଦ୍ରିକ ଦୂରତା ମେଣ୍ଟେନ୍ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେହେତୁ ଆଜି ମଧ୍ୟପ୍ରଦେଶ ସରକାରରେ ଯେଉଁ ଇଣ୍ଟରଷ୍ଟେଟ୍ ବସ୍ ବନ୍ଦ କରିଦେଇଛି ଛତିଶଗଡ଼କୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଛତିଶଗଡ଼କୁ ଯେଉଁ ବସ୍ ଚଳାଚଳ କରିଛି ସେଟା ବନ୍ଦ କରିନାହାନ୍ତି। ଯେହେତୁ ପଶ୍ଚିମ ଓଡ଼ିଶାର ଯେଉଁ 7ଟି ଜିଲ୍ଲା ଅଛି ସିଧାସଳଖ ଛତିଶଗଡ଼ ସହିତ କେଉଁଠି ନା କେଉଁଠି ସେଇଟା ହିଁ ଗୋଟେ ପ୍ରମୁଖ କାରଣ କି କରୋନାର ମାତ୍ରା ବା ସଂକ୍ରମଣ ବଢ଼ୁଛି ଏଇ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକରେ। ତେବେ ସିଧାସଳଖ ଯିବା ବରଗଡ଼ ଯେଉଁଠି ରହିଛନ୍ତି ଆମ ପ୍ରତିନିଧି ମନୀଷ ଶର୍ମା, କାରଣ ସୋହେଲା ଗେଟ୍ରେ ଆମେ ଦେଖିବାକୁ ମିଳିଥିଲେ କି କରୋନା ଯେଉଁ ମାନେ ଯେଉଁ କଟକଣା ରହିଛି କିଭଳି ଭାବରେ ତାର ଧଜିଆ ଉଡ଼ିଥିଲା, ନା କେହି ଜଗିବାକୁ ଅଛନ୍ତି, ନା କି ମାସ୍କ ପିନ୍ଧୁଛନ୍ତି, ସବୁ କିଛି ଖୁଲମଖୁଲା ସତେ ଯେମିତି କରୋନା ହିଁ ନାହିଁ। ତେଣୁ ମନୀଷ, ଆପଣ କ'ଣ ଦେଖୁଛନ୍ତି ଦୃଶ୍ୟ ସୋହେଲା ଗେଟ୍ରେ, କାରଣ ଆପଣ ହିଁ ଏଇ ଖବର ଦେଇଥିଲେ କି କରୋନା କଟକଣା ବା କରୋନା ନିୟମକୁ ସମ୍ପୂର୍ଣ୍ଣ ଭାବରେ ଫୁ କରାଯାଇଛି ସେ ବର୍ଡର ଏରିଆରେ, ତେଣୁ କେଉଁଠି ନା କେଉଁଠି ଏଇଟା ହିଁ ଗୋଟେ ବଡ଼ କାରଣ କି ସଂକ୍ରମଣ ବଢ଼ୁଛି ଓଡ଼ିଶାରେ। ମନୀଷ, ମନୀଷଙ୍କ ସହିତ ଆମେ ଯୋଗାଯୋଗ କରିବା କିଛି ସମୟ ପରେ। ଏବେ ସିଧାସଳଖ ଯିବା ସୁନ୍ଦରଗଡ଼ ଯେଉଁଠି ରହିଛନ୍ତି ଆମ ପ୍ରତିନିଧି ରହିଛନ୍ତି, କ'ଣ କହିବେ କେମିତି ରହିଛି ଆଜି ସୁନ୍ଦରଗଡ଼ରେ ସବୁଠୁ ଅଧିକା ସାଗର 147 ପଜିଟିଭ ଆଜି ବାହାରିଛନ୍ତି, ତେଣୁ ତାକୁ ଆଖିକି ରଖି ସୀମାବର୍ତ୍ତୀ ଇଲାକାରେ ଆଲର୍ଟ କେମିତି କରାଯାଇଛି, ଲୋକଙ୍କୁ ସଚେତନ କେମିତି କରାଯାଉଛି, ପ୍ରଶାସନ କ'ଣ ପଦକ୍ଷେପ ନେଉଛି? ଆଜି ଏସିଆନ୍ ଡ୍ରାଇଭ୍ ଯୋଗେ ପୋଲିସ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସଚେତନ କରାଇଥିଲେ ଏବଂ ଅମାନିଆମାନଙ୍କ ସାଇଡ୍ ମଧ୍ୟ କଟାଯାଇଥିଲା। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ମାସ୍କ ମଧ୍ୟ ବଟାଯାଉଛି ଏବଂ ସୁନ୍ଦରଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବାଲିଶଙ୍କରା ବ୍ଲକର ଯେଉଁ ବନଡେଗା ଏବଂ ଲୁଚିଡିହି ପଞ୍ଚାୟତ ରହିଛି, ଏହି ପଞ୍ଚାୟତରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି କିଛିଟା ଅଞ୍ଚଳକୁ ଏବଂ ଏହି କଣ୍ଟେନମେଣ୍ଟ ଜୋନ୍ରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି ଲୋକମାନଙ୍କର ଯାତାୟାତକୁ ରୋକିବା ପାଇଁ ଏବଂ ସେମାନଙ୍କ ପାଇଁ ବେସିକ୍ ଫାସିଲିଟି ଯୋଉଟା ରହିଛି ଜିନିଷପତ୍ର ଯୋଉ ଯୋଗାଇ ଦେବା ପାଇଁ କି କୌଣସି ସ୍ୱାସ୍ଥ୍ୟ ଜନିତ ଏମର୍ଜେନ୍ସି ପାଇଁ ସେ ନୋଡାଲ ଅଫିସର ମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ତ ଏହି କଣ୍ଟେନମେଣ୍ଟ ଜୋନ୍ ଯୋଉ ରହିଥିଲା ଗଣ୍ଡେଗା ଏବଂ ମୁର୍ଗିଆ ଦୁଇଟି ଯୋଉ ପଞ୍ଚାୟତ ରହିଥିଲା, ଏହା ଗୋଟିଏ ଦିନରେ ମୁର୍ଗିଆ ପଞ୍ଚାୟତରୁ 24 ଏବଂ ଗଣ୍ଡେଗା ପଞ୍ଚାୟତରୁ 32 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଏହାପରେ ସୁନ୍ଦରଗଡ଼ର ଉପଜିଲ୍ଲାପାଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ ଏବଂ ଗତକାଲିର ଯଦି କଥା କହିବ, ଏହି 147 ରୋଗୀ ଯେଉଁ ଚିହ୍ନଟ ହୋଇଛନ୍ତି ତା ମଧ୍ୟରେ ଏହି ଗଣ୍ଡେଗା ଏବଂ ମୁର୍ଗିଆରୁ ମଧ୍ୟ
କିଛି ଜଣ ରହିଥିବା ସୂଚନା ମିଳିଛି ଏବଂ ଲଗାତାର ଏହି କଣ୍ଟେନମେଣ୍ଟ ଜୋନ୍ରୁ ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଛତିଶଗଡ଼ ସୀମାକୁ ଏହି ଦୁଇ ପଞ୍ଚାୟତ ଲାଗି ରହିଛି, ଏହି ଦୁଇଟି ପଞ୍ଚାୟତରେ ଲଗାତାର ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟ ଦୁଇଟି ସ୍ୱାସ୍ଥ୍ୟ ଟିମ୍ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ଗଠନ କରାଯାଇଛି ଏବଂ ପ୍ରତ୍ୟେକ ଦିନ ଏହି କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ସମସ୍ତ ଅଧିବାସୀଙ୍କୁ ସ୍ୱାସ୍ଥ୍ୟ ଜନିତ ଯାହା ଟେଷ୍ଟ ରହିଛି ତାହା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି, ସ୍ଥିତି ଉପରେ ନଜର ରଖାଯାଇଛି। ତେବେ ଡକ୍ଟର ନିରଜ ମିଶ୍ର ଆମ ସହିତ ରହିଛନ୍ତି। ଡକ୍ଟର ନିରଜ ମିଶ୍ର, ଆମେ ଯାହା କଥା ହେଉଛେ କି ମାନେ ସୀମାବର୍ତ୍ତୀ ଇଲାକା ହିଁ ବର୍ତ୍ତମାନ ଚିନ୍ତା ବଢ଼ୁଛି ଓଡ଼ିଶାରେ, ଆପଣ ଦେଖନ୍ତୁ ଯଦି, କାରଣ ଏପଟେ ଯଦି ଆମେ ଭୁବନେଶ୍ୱର କଥା କହିବା ବା ଏ ଇଲାକା କଥା କହିବା, ତାହେଲେ ଏୟାରପୋର୍ଟରୁ ଯେଉଁ ଯାତ୍ରୀ ଆସୁଛନ୍ତି ପଜିଟିଭ ଦେଖିବାକୁ ମିଳୁଛନ୍ତି, ଷ୍ଟେସନରେ ଆଜି ଦେଖନ୍ତୁ ରେଲୱେ ଷ୍ଟେସନରେ ଆଜି ମଧ୍ୟ କିଛି ପଜିଟିଭ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ ଆମେ ଆକୁ ମେନ୍ କଥା ହେଉଛି ଲୋକ ସଚେତନ ହେବେ ଏବଂ ତା ସହିତ ଆମେ କଟକଣାକୁ ବଳବତ୍ତର ରଖିବା କେତେ ଦୂର ଜରୁରୀ, କାରଣ ଲୋକେ ଏମିତି ସଚେତନ ହେଉନାହାନ୍ତି କିନ୍ତୁ କଟକଣା ଜାରି କଲେ ହୁଏତ ସଚେତନ ହୋଇପାରନ୍ତି। ଡକ୍ଟର ନିରଜ ମିଶ୍ର, ନିଶ୍ଚୟ କଟକଣା ତ ବହୁତ ଜରୁରୀ, ତେଣୁ ଗଭର୍ଣ୍ଣମେଣ୍ଟକୁ ତାକୁ ଷ୍ଟ୍ରିକ୍ଟଲି କିଛି କଟକଣାକୁ ଜାରି କରିବାକୁ ପଡ଼ିବ। ବାକି ରହିଲା ଆମର ଖାଲି ଏୟାରପୋର୍ଟ ଆଉ ଏଠୁ ଆସୁନି, ଆମ ନିଜ ଭିତରେ ବି କେସେସ୍ ଗୁଡ଼ା ବହୁତ ବଢ଼ିଯାଇଛି, ତେଣୁ ଆମେ ଖାଲି ଦୋଷ ଦେବାନି ଯେ ଏୟାରପୋର୍ଟରୁ ଯେଉଁମାନେ ଆସୁଛନ୍ତି କିମ୍ବା ଟ୍ରେନ୍ରେ ଆସୁଛନ୍ତି ସେମାନେ ଏତେ ରାପିଡ଼ଲି ସ୍ପ୍ରେଡ୍ କରୁଛନ୍ତି ନୁହେଁ, ଏଠି ଲୋକାଲ୍ ଟ୍ରାନ୍ସମିସନ୍ ବେସ୍ ହୋଇଗଲାଣି, ତେଣୁ ସେଟାକୁ ବର୍ତ୍ତମାନ ଆମେ ଆଉ ତାଙ୍କ ଉପରେ ଡିପେଣ୍ଡ କରୁନୁ, ଆମର ଏଇଠି ଲୋକାଲ୍ ଟ୍ରାନ୍ସମିସନ୍ ହିଁ ବହୁତ ଅଧିକା ହୋଇଯାଉଛି ଏବଂ ଯାହା ଲାଗୁଛି ଏଟା ଆଗକୁ ବି ବହୁତ ବଢ଼ିବ। ମୋତେ ଲାଗୁଛି କିଛି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡ଼ା ପାଇଁ ରେସ୍ପନ୍ସିବୁଲ, ତେଣୁ ସେଥିଲାଗି ଆମକୁ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ ଏବଂ କଟକଣାଟାକୁ ଜୋରଦାର କରିବାକୁ ପଡ଼ିବ। ଯେଉଁ ଟିକେ ଆଗରୁ କହୁଥିଲେ ଆଜ୍ଞା ସବୁଠୁ କଂଗ୍ରିଗେସନ୍ ଗୁଡ଼ା ପଞ୍ଜାବରେ ତାଙ୍କ ସାଙ୍ଗେ କହିଲେ କଂଗ୍ରିଗେସନ୍ ରିଲିଜିୟସ୍ କଂଗ୍ରିଗେସନ୍ ହେଲା, ଫାର୍ମର ପ୍ରୋଟେଷ୍ଟ ହେଲା, ତାଙ୍କର ଯେଉଁ ବାହାଘର ଗୁଡ଼ା ସେ ଲେଖା ହେଇଛି ସ୍ପେସିଫିକାଲି, ଆମର ସେଗୁଡ଼ା ଆଜ୍ଞା ବାହାଘରକୁ ବନ୍ଦ କରିବାକୁ ପଡ଼ିବ। କୌଣସି ସୋସିଆଲ୍ ଗ୍ୟାଦରିଂ, ଇଭେନ୍ ପଲିଟିକାଲ୍ ଗ୍ୟାଦରିଂ, ରିଲିଜିୟସ୍ ଗ୍ୟାଦରିଂ, ମନ୍ଦିରକୁ ଲୋକ ଆଲାଉ କରିଦେଉଛନ୍ତି। ଆପଣ କିଛିଦିନ ତଳେ ଦେଖିଥିଲେ ତାରାତାରିଣୀ ମନ୍ଦିରରେ ହଜାର ହଜାର ଲୋକ କେହି ମାସ୍କ ପିନ୍ଧିନାହାନ୍ତି, ପୁରୀ ମନ୍ଦିରରେ ଯେବେ ବି ଆପଣ ଭିଡ଼ିଓ ଦେଖିବେ ସେଥିରୁ 90% ଲୋକ ମାସ୍କ ପିନ୍ଧୁନାହାନ୍ତି, ଯଦି ବି ମାସ୍କ ପିନ୍ଧୁଛନ୍ତି ମାସ୍କ ନାକ ପାଟି ତଳେ, ତା'ର ମିନିଂ କ'ଣ? ତେଣୁ ଗଭର୍ଣ୍ଣମେଣ୍ଟ ଯଦି ସେଟାକୁ ବନ୍ଦ କରେ, ଆମେ ରିଲିଜିୟସ୍ ଗ୍ୟାଦରିଂଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ ଆଜ୍ଞା ଲାଇଫ୍ରେ, ତେଣୁ ସେମାନେ ଘରେ ପୂଜା କରିପାରିବେ, ଯଦି ସେଗୁଡ଼ାକ ଆମେ ବନ୍ଦ ନ କରିବା ତାହେଲେ ତ ଆଗକୁ ଆମେ ବହୁତ ହଇରାଣ ହେବା। ଆଉ ବର୍ତ୍ତମାନ ଆମର ଅଲରେଡ଼ି ଆମେ ଲେଟ୍ ହୋଇସାରିଲାଣି ଏ ରୋଗକୁ ରୋକିବା ପାଇଁ, ଯଦି ଆମେ ଏବେଠୁ ସକ୍ରିୟ ନ ହେବା ଏବଂ ଟୋଟାଲି ଏଗୁଡ଼ାକୁ ବ୍ୟାନ୍ ନ କରିବା ତାହେଲେ ଆଉ ମାସେ ଦୁଇ ମାସ ପରେ ଆମେ ମାନେ ମହାରାଷ୍ଟ୍ରରୁ ଆହୁରି ଖରାପ ସ୍ଥିତିକୁ ପଳାଇବା। ଡକ୍ଟର ନିରଜ, ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଭ୍ୟାକ୍ସିନେସନ୍ ତ ଆମର ଆରମ୍ଭ ହୋଇଯାଇଛି, ଯଦି ସଂକ୍ରମଣ ବଢ଼ୁଛି ତାହେଲେ ଭ୍ୟାକ୍ସିନେସନ୍ ମାନେ କ'ଣ, ତାହେଲେ ଆର କିଛି ଭ୍ୟାଲ୍ୟୁ ଅଛି ନା ନାହିଁ? ଭ୍ୟାକ୍ସିନେସନ୍ ଭାଲ୍ୟୁ ନିଶ୍ଚୟ ଅଛି ଆଜ୍ଞା, ତା'ର ଦୁଇଟା ବଡ଼ ଏକ୍ଜାମ୍ପଲ୍ ହେଲା ଯେଉଁଟା ଆପଣ ଇସ୍ରାଏଲ୍ ଦେଖନ୍ତୁ, ୟୁକେ ଦେଖନ୍ତୁ, ତାଙ୍କର ଯେତେବେଳେ ଭ୍ୟାକ୍ସିନେସନ୍ ମୋର ଦେନ୍ 50% ଲୋକଙ୍କୁ ହେଇଗଲା, ତାଙ୍କର ଗ୍ରାଫ୍ ଡ୍ରାମାଟିକାଲି କମିଗଲା, ୟୁକେର 60,000 2,000କୁ ଆସିଗଲା। ଭ୍ୟାକ୍ସିନେସନ୍ ତ ନିଶ୍ଚୟ ଇଫେକ୍ଟ ହେବ, କିନ୍ତୁ ଦେଖନ୍ତୁ ଆମ ଭ୍ୟାକ୍ସିନେସନ୍ କେତେ ଲୋକଙ୍କୁ ହେଇଛି, ଓଡ଼ିଶାର 4.5 କୋଟି ପପୁଲେସନ୍କୁ 34-35 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନେସନ୍ ଏପର୍ଯ୍ୟନ୍ତ ହେଇଛି, ତେଣୁ ସେଟା ମିନିସ୍କ୍ୟୁଲ, ତେଣୁ ଆମର 50-70% ଯେପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ନେଇନାହାନ୍ତି ଏ ରୋଗଟାକୁ କଣ୍ଟ୍ରୋଲ କରିବା, ଆମେ କାହିଁକି ତେଣୁ ଗୋଟେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟାକୁ ଆଉ ତ୍ୱରାନ୍ୱିତ କରିବା, ଯଦିଓ ଗୁରୁତ୍ୱ ଦେଉଛନ୍ତି ବୋଲି କହୁଛନ୍ତି କିନ୍ତୁ ସେଇ ହିସାବରେ ପ୍ରୋଭାଇଡ଼ କାହିଁକି ହେଉନି, ଯାହାଫଳରେ କି ମାସ୍ ଭ୍ୟାକ୍ସିନେସନ୍ ହେଇପାରୁନି ଏବଂ ହୁଏ ହେଲେ ହୁଏ ତ ଲୋକମାନଙ୍କ ଭିତରେ ଯେଉଁ ସଂକ୍ରମଣର ହାର ବଢ଼ୁଛି ତାହା କମାଯାଇପାରନ୍ତା। ଡକ୍ଟର ନିରଜ, ଗୋଟେ ତ ହେଲା ଓଡ଼ିଶାରେ ଆମର ଭ୍ୟାକ୍ସିନେସନ୍ ରେଟ୍ ଅନ୍ୟମାନଙ୍କ ଅପେକ୍ଷା ବହୁତ ଭଲ ଅଛି, ଦିନକୁ 2 ଲକ୍ଷ ଉପରେ ଭ୍ୟାକ୍ସିନେସନ୍ ଚାଲିଛି ରିସେଣ୍ଟଲି 1 ତାରିଖରୁ, କିନ୍ତୁ ଗୋଟେ ହେଲା ଆଭେଲେବିଲିଟି ଅଫ୍ ଦ ଭ୍ୟାକ୍ସିନ୍, ସବୁବେଳେ ଦେଖୁଥିବେ ଭ୍ୟାକ୍ସିନ୍ ନାହିଁ, ତେଣୁ ସେମାନେ ବାରମ୍ବାର ସେଣ୍ଟରକୁ ଚିଠି ଲେଖୁଛନ୍ତି, ଏଇଟା ଖାଲି ଆମ ଷ୍ଟେଟ୍ର ନୁହେଁ ଅନ୍ୟ ସବୁ ଷ୍ଟେଟ୍ରେ ଭ୍ୟାକ୍ସିନ୍ର ସର୍ଟେଜ୍, ସେଇଟା ସବୁଠୁ ବଡ଼ ଫ୍ୟାକ୍ଟର ବର୍ତ୍ତମାନ ହେଇଯାଇଛି ମାସ୍ ଭ୍ୟାକ୍ସିନେସନ୍ ପାଇଁ, ତେଣୁ କେତେ ଭ୍ୟାକ୍ସିନେସନ୍ ସେଣ୍ଟରକୁ ବନ୍ଦ କରିବାକୁ ପଡ଼ିଲାଣି, ଭ୍ୟାକ୍ସିନ୍ ଆଭେଲେବୁଲ୍ ନାହିଁ, ତେଣୁ ସେଇଟା ଗୋଟେ ବଡ଼ ଚିନ୍ତାର କାରଣ ହେଇଛି, ତେଣୁ ଭ୍ୟାକ୍ସିନ୍ ଆଭେଲେବିଲିଟି ବଢ଼ିବାକୁ ପଡ଼ିବ। ଯଦି ଭ୍ୟାକ୍ସିନ୍ ଆଭେଲେବିଲିଟି ହେଲା ଗଭର୍ଣ୍ଣମେଣ୍ଟ ଆମ ରେଡ଼ି ଅଛି ଭ୍ୟାକ୍ସିନ୍ ଦେବା ପାଇଁ, ତେଣୁ ଆମେ ଯେଉଁ ରେଟ୍ରେ ଭ୍ୟାକ୍ସିନ୍ ଦେଉଛେ ବର୍ତ୍ତମାନ 2 ଲକ୍ଷ 2.5 ଲକ୍ଷ ଦିନକୁ ଦେଉଛେ, ତାହେଲେ ଅନଦର 2-3 ମନ୍ଥ ବେଳକୁ ଆମର ଏବଭ୍ 45 ଗ୍ରୁପ୍ର ଲୋକଙ୍କୁ ଭ୍ୟାକ୍ସିନେସନ୍ ହେଇଯାଇଥିବ, ଯେଉଁଟାକି ବଡ଼, କାରଣ ଏବେ 45ରେ ଡେଥ୍ ରେଟ୍ଟା ହେଉଛି ମାନେ ଟୋଟାଲ୍ ଡେଥ୍ ମାନେ ଯେଉଁଟା କରୋନାର 90% ହେଉଛି ଏବଭ୍ 45, ତେଣୁ ଆମେ ଯଦି ଏବଭ୍ 45 ବି ଭ୍ୟାକ୍ସିନେଟ୍ କରିଦେବା 90% ଅଫ୍ ଦ ଡେଥ୍କୁ ଆମେ ରୋକିପାରିବା, ତେଣୁ ସେଇଟା ସବୁଠୁ ଆଗେ ପ୍ରାୟୋରିଟି, ସେଥିଲାଗି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଥିଲାଗି ପ୍ରାୟୋରିଟି ଏବଭ୍ 45 ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଉଛି, ତେଣୁ ଆଭେଲେବିଲିଟିଟାକୁ କେମିତି ତ୍ୱରାନ୍ୱିତ କରିବାକୁ ପଡ଼ିବ ସେଇଟା ଦେଖିବାକୁ ପଡ଼ିବ, କେମିତି ତାଙ୍କଠୁ ପ୍ରୋକ୍ୟୁର କରି ଯେଉଁ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ତାଙ୍କୁ ପ୍ରୋକ୍ୟୁର କେମିତି ଠିକ୍ ଟାଇମ୍ରେ ଯେମିତି ସବୁ ଜାଗାକୁ ସେମାନେ ଭ୍ୟାକ୍ସିନ୍ଟାକୁ ଦିଅନ୍ତି।
ନିହାତି ଭାବରେ ତେଣୁ ଡକ୍ଟର ସଞ୍ଜୀବ ମିଶ୍ର ରହିଛନ୍ତି ଆମ ସାଥିରେ ଡକ୍ଟର ସଞ୍ଜୀବ ଆପଣଙ୍କ ପାଖକୁ ଯିବି କିନ୍ତୁ ତା ପୂର୍ବରୁ ମନୀଷଙ୍କ ପାଖକୁ ଯିବା ପାଇଁ ଚାହିଁବି କାରଣ ମୁଁ ଯାହା କହୁଥିଲି କି ସୋହେଲା ଗେଟ୍ରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲେ ତା ନିଶ୍ଚିତ ଭାବରେ ଚିନ୍ତାଜନକ କଥା ମନୀଷ ଆପଣ କ'ଣ ଦୃଶ୍ୟ ଦେଖିଥିଲେ ଲୋକେ କିଭଳି ଭାବରେ କରୋନା ନିୟମକୁ ମାନୁଛନ୍ତି କିଛି ଚେକିଂ କରାଯାଉଛି କଡ଼ାକଡ଼ି ଭାବରେ ନା ସବୁକିଛି ଖୁଲମଖୁଲା ସବୁକିଛି ଫୁଙ୍ଗୁଳା କେବଳ ନିୟମ ମାନେ ଖାଲି ଆଖିକୁ ଧୂଳି ପକେଇଲା ଭଳି ମାନେ କରୋନା ନିୟମକୁ ପାଳନ କରାଯାଉଛି ବୋଲି କୁହାଯାଉଛି ଦେଖନ୍ତୁ ନୀଲିମା ବରଗଡ଼ ଜିଲ୍ଲାରେ ଏବେ କରୋନା ହୁ ହୋଇ ବଢ଼ିଲାଣି ଆମେ ଯେଉଁ ଆଜି ସକାଳେ ଦୃଶ୍ୟ ଦେଖାଉଥିଲୁ ତାହା ହେଉଛି ବରଗଡ଼ ସୋହେଲା ବ୍ଲକ ଅନ୍ତର୍ଗତ ଲୋହରାଚଟି ଯେଉଁଟାକି ଆଜି ଯେଉଁ ରାୟପୁରକୁ କନେକ୍ଟ କରୁଛି ଏବଂ ରାୟପୁରରେ ଯେଉଁ ଆପଣ ଜାଣିଛନ୍ତି ଯେ ଆଜି 9 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 10 ଦିନ ପର୍ଯ୍ୟନ୍ତ ଏବେ ଲକଡାଉନ୍ ଜାରି କରାଯାଇଛି ତ ବରଗଡ଼ ଜିଲ୍ଲାରେ ଯେଉଁ 3 ଦିନ ଆଗରୁ ଯେଉଁ ସମୀକ୍ଷା ବୈଠକ କରାଯାଇଥିଲା ଯେତେବେଳେ ଆସିଥିଲେ କୋଭିଡ୍ ପର୍ଯ୍ୟବେକ୍ଷକ ଯେତେବେଳେ ଆସିଥିଲେ ସେ ସେତେବେଳେ କହିଥିଲେ ଯେ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି ତାକୁ ସିଲ୍ କରାଯିବ ତା ଉପରେ କଡ଼ା ନଜର ରଖାଯିବ ଏବଂ ଯେଉଁମାନେ ଯିବା ଆସିବା କରୁଛନ୍ତି ରାୟପୁରକୁ ଯିବା ଆସିବା କରୁଛନ୍ତି ଛତିଶଗଡ଼ ସୀମାକୁ ଯିବା ଆସିବା କରୁଛନ୍ତି ତାଙ୍କର ଡାଟା ବେସ୍ଟା ରଖାଯିବ କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି ଆମେ ଯେଉଁ ଚିତ୍ର ଦେଖାଉଥିଲୁ ସୋହେଲା ଅନ୍ତର୍ଗତର ଚିତ୍ର ଆମେ ଯେତେବେଳେ ସେଠାରେ ପହଞ୍ଚିଲୁ କୌଣସି ବ୍ୟକ୍ତି ମଧ୍ୟ ସେଠାରେ ଉପସ୍ଥିତ ନଥିଲେ ନା କୌଣସି ଗୋଟେ ମେଡ଼ିକାଲ କର୍ମଚାରୀ ଉପସ୍ଥିତ ଥିଲେ ନା କୌଣସି ଗୋଟେ ପୋଲିସ ବିଭାଗ ତରଫରୁ କେହି ମଧ୍ୟ ଉପସ୍ଥିତ ନଥିଲେ ଆମେ ଏବେ ବର୍ତ୍ତମାନ ଅଛୁ ବରଗଡ଼ ଜିଲ୍ଲାର କୋର୍ଟର ଛକରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକ ଯିବା ଆସିବା କରୁଛନ୍ତି ଏଠାରେ ଏବେ ବି ଜନଗହଳି ଲାଗି ରହିଛି ସରକାର କହୁଛନ୍ତି ଯେ ଆମେ ଲୋକଙ୍କୁ ସଚେତନ କରୁଛୁ କିନ୍ତୁ ଲୋକ ସଚେତନ ହୋଇପାରୁନାହାନ୍ତି ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ଆଜ୍ଞା କ'ଣ କହିବେ ଯେହେତୁ ଦେଖୁଛନ୍ତି ଆପଣ ବଢ଼ି ଚାଲିଛି ଦିନକୁ ଦିନ ଏବେ କୋଭିଡ୍ ବଢ଼ି ଚାଲିଛି ବରଗଡ଼ ଜିଲ୍ଲାରେ ଆଜି ମଧ୍ୟ 48 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ତ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଯେଉଁ କଥା କହୁଛି ଆମେ ଲୋକଙ୍କୁ ସଚେତନ କରୁଛୁ କିନ୍ତୁ ତାହା ସଠିକ୍ ମାତ୍ରାରେ ହୋଇପାରୁଛି କି ଦେଖନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ କୋଭିଡ୍ର ଦ୍ୱିତୀୟ ଲହର ମାଡ଼ି ଚାଲିଛି ଏବଂ ଏଇଟା ସମଗ୍ର ଓଡ଼ିଶାରେ ଭୟଭୀତ ସୃଷ୍ଟି କରିଛି ଏବଂ ବରଗଡ଼ରେ ମଧ୍ୟ ଆତଙ୍କର ଲହରୀ ଖେଳୁଛି କିନ୍ତୁ କଥା ହେଲା କୋଭିଡ୍ ବଢ଼ୁଛି କରୋନା ବଢ଼ୁଛି ତା ନାଁରେ ଖାଲି ଆଇନ କଡ଼ା ଆଇନ କରିଦେଲେ କିମ୍ବା ଫାଇନ୍ କରିଦେଲେ ବା ଜରିମାନା କରିଦେଲେ କରୋନା ପଳାଇଯିବ ନାହିଁ ଏଥିପାଇଁ ଦରକାର ସବୁବେଳେ ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କ୍ୟୁର୍ ପ୍ରୋସିଜିଅର୍ ଏଇ ଯେଉଁ ପ୍ରିନ୍ସିପଲ୍ ଦରକାର ଯେ ପ୍ରତିଷେଧ ଆଗ ତାପରେ କ୍ୟୁର୍ କିନ୍ତୁ ପ୍ରତିକାରକ ବ୍ୟବସ୍ଥା କରିକି ଲାଭ ନାହିଁ ଆଗ ପ୍ରତିଷେଧକ ବେଳ ଥାଉ ବନ୍ଧ ବାନ୍ଧିବା ଦରକାର ତ ଏବେ ବରଗଡ଼ରେ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଆମର ରହିଛି ଛତିଶଗଡ଼ ଅଞ୍ଚଳ ରାୟପୁର ଅଞ୍ଚଳ ସେଠାରୁ ବରଗଡ଼କୁ ବରଗଡ଼ରୁ ସେଠାକୁ ଯିବା ଆସିବା ଖୁଲୁମଖୁଲା ଚାଲିଛି ଗାଡ଼ି ମଟର ଇତ୍ୟାଦି ଇତ୍ୟାଦି ଏଇ କିଛି ଦିନ ତଳେ ଗୋଟେ ବୈଠକ ହୋଇଥିଲା ପ୍ରଶାସନ ତରଫରୁ ଏବଂ ସେଥିରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏହା ଉପରେ ଖୁବ୍ ତୀକ୍ଷ୍ଣ ଦୃଷ୍ଟି ଦିଆଯାଉଛି ବୋଲି କୁହାଯାଉଥିଲା କିନ୍ତୁ କ'ଣ ଏଇଟା ବର୍ତ୍ତମାନ ଏମିତି ଚାଲିଛି କୋଭିଡ୍ କଟକଣା ଯେମିତି ଆଗ ସାମ୍ନାରୁ 3ଟା ତାଲା ଦିଆହେଇଛି ଏବଂ ପଛ ପାଖରୁ ରାସ୍ତା ପୁରା ମେଲା କରିଛି କିଛି ଲୋକ ସଚେତନ ଅଛନ୍ତି କିନ୍ତୁ ଆଉ କିଛି ଲୋକ ଅମାନ୍ୟ ଅଛନ୍ତି ଯେଉଁଥିପାଇଁ ବୋଧେ ଏମିତି ହେଉଛି କିନ୍ତୁ ଯାହା ବି କହୁଛନ୍ତି କି ବେଳ ଥାଉ ତ ବନ୍ଧ ବାନ୍ଧିବା ଦରକାର ଡକ୍ଟର ସଞ୍ଜୀବ କ'ଣ କହିବେ ସାଧାରଣ ଲୋକ ବି ଏ କଥା କହୁଛନ୍ତି କି ସଂକ୍ରମଣ ଆହୁରି ବଢ଼ି ସମସ୍ତଙ୍କୁ ଅତିବ୍ୟସ୍ତ କରିବା ଆଗରୁ ଆମକୁ କିଛି ପଦକ୍ଷେପ ନେବାକୁ ହିଁ ପଡ଼ିବ ଡକ୍ଟର ସଞ୍ଜୀବ ପଦକ୍ଷେପ ତ ନେବାକୁ ପଡ଼ିବ ପଦକ୍ଷେପ ସରକାର ନେଉଛନ୍ତି ମଧ୍ୟ ଭ୍ୟାକ୍ସିନେସନ୍ ଆମର ଚାଲିଛି ତା ସାଙ୍ଗରେ ସରକାର ଗୁରୁତ୍ୱ ସହିତ ନେଇକି ନାଇଟ୍ କର୍ଫ୍ୟୁକୁ ଇମ୍ପୋଜ୍ କରିଛନ୍ତି ଯଦି ନାଇଟ୍ ନିହାତି ଭାବରେ ତେଣୁ ସରକାର ଆକୁ ଗୁରୁତ୍ୱର ସହିତ ନେଇ କିଭଳି ଭାବରେ ଲୋକଙ୍କ ଭିତରେ ସଚେତନତାକୁ ବୃଦ୍ଧି କରାଯିବ ଏବଂ ଲୋକ କିଭଳି ଭାବରେ ନିଜେ ମଧ୍ୟ ସ୍ୱତଃପ୍ରବୃତ ଭାବରେ କରୋନା ନିୟମକୁ ଗାଇଡ଼ଲାଇନ୍କୁ ମାନିବେ ନିଜେ ସୁରକ୍ଷିତ ରହିବେ ଏବଂ ଅନ୍ୟକୁ ମଧ୍ୟ ସୁରକ୍ଷିତ ଭାବରେ ରଖିବେ ତେଣୁ ଏ ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର ଆଶା କରିବା ଆଗକୁ ମଧ୍ୟ ଏ ଦିଗରେ ଲୋକମାନେ ବେଶ ସଚେତନ ହେବେ ସମୟ ଯାଇଛି ତା ପୂର୍ବରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇଦେବି ଆମ ସହିତ ରହିଲେ ଡକ୍ଟର ନିରଜ ମିଶ୍ର ବହୁତ ବହୁତ ଧନ୍ୟବାଦ ଡକ୍ଟର ନିରଜ ମିଶ୍ର ଆମ ସହିତ ରହିଥିଲେ ଡକ୍ଟର ସଞ୍ଜୀବ ମିଶ୍ର ଆମ ସହିତ ମଧ୍ୟ ଆମ ପ୍ରତିନିଧି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମୟ ଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ନମସ୍କାର